ସକାଳେ ଉଠିଲା ପରେ କିଛି ନା କିଛି ନୂଆ କରିବାକୁ ଇଚ୍ଛା ହୁଏ। ତ ଆମେ ସକାଳେ ଆଜି ପହଞ୍ଚି ଆମ ପାର୍ସଲ ଗାଡ଼ିଟା ଅଲୋଡ଼ କରି ପାର୍ସଲ ସବୁ ଯାକ ଅଫିସରେ ଫୋପାଡ଼ି ଦେଲୁ। ଫୋପାଡ଼ିଲା ପରେ ଆମକୁ ଗୋଟେ ଖୁସି ଖବର ମିଳିଲା କି ଆମକୁ ଗୋଟେ ପିକନିକ୍ ଯିବାର ଅଛି ଗୋଟେ ଜାଗାକୁ। ତ ସେଇଠୁ ଆମେ ଟପ୍ ଅପ୍ ସବୁ ଲୋଡ଼୍ କରି ସାଙ୍ଗମାନେ ସବୁ ବାହାରି ଗଲୁ। ଆମର ଯେଉଁ ଫ୍ଲିପକାର୍ଟ ପିଲା ଆମେ ସବୁ ବାହାରିଲୁ। କ'ଣ ସେମାନେ ଆଗରେ ପଳେଇଲେ। ଆମକୁ କହିଲେ କି ତୁମକୁ 40ଟା ପାର୍ସଲ ଦିଆହେଲା, ତୁମେ ଆକୁ ନେଇ ଦେଇକି ସିପିଡ଼ି ଯେଉଁ ପାର୍ସଲ ସବୁ ଅଛି ତାକୁ ନେଇ କ୍ଲିୟର କରିବ। ଆମେ ସବୁ ସିପିଡ଼ି କ୍ଲିୟର କରି ଯାଉଁ ଟିକେ ଟାଇମ୍ ହେଇଗଲା। ଆମେ ଯାଇ ପହଞ୍ଚିଗଲୁ ମାର୍କେଟରେ ପହଞ୍ଚି ଆମେ ଗାଡ଼ି ପାର୍କିଂ ଖୋଜିଲୁ। ଗାଡ଼ି ପାର୍କିଂ କରି ଆସି ପହଞ୍ଚିଗଲୁ ଭିତରେ ଆସି ଦେଖିଲେ ତ ମଟନ୍ ଝୋଳ ହେଇଯାଇଛି ଅଲରେଡ଼ି। ଆମେ ଆସିଲା ବେଳକୁ ଆଉ କିଛି ନାହିଁ, ଖାଲି ଖାଇବା ହିଁ ବାକି ଅଛି। ତ ସାହୁ ପୁରା ଭୋକରେ ଆଉଟ୍ ତ ବସିଗଲେ, ସାଙ୍ଗେ ସାଙ୍ଗେ ମଟନ୍ ଭାତ ଟିକେ ବାଢ଼ି ଦେଲେ। ସମସ୍ତେ ମିଶିଗଲେ, ଆମ ପିଲା ସମସ୍ତେ ଏକା ସାଙ୍ଗରେ ବସିଲୁ, ଶାନ୍ତିରେ ଖାଇଲୁ। ମୁଁ ବି କହିଲି ମଟନ୍ଟା ବହୁତ ବଢ଼ିଆ ହେଇଛି। ତାପରେ ଆମେ ଦେଖିଲୁ ଚେୟାର ସବୁ ଫାଙ୍କା ପଡ଼ିଛି, କେହି ନାହାନ୍ତି। ସମସ୍ତେ ଖାଇସାରିଲା ପରେ ବସିଲେ ଗୋଟେ କ'ଣ ହେବ ଏହା ବୁଝିବାଝିକିରି ଆମେ ସବୁ ଖାଇବାରେ ବ୍ୟସ୍ତ ରହିଲୁ। ଖାଇସାରିବା ପରେ ଯାଇ ସବୁ ଲୋକ ଆସିଲେ, ତାପରେ ଗିଫ୍ଟ ଦିଆ ଆରମ୍ଭ ହେଲା। ତ ଆମର ଇଏ ହେଉଛନ୍ତି ଆମ ଏରିଆ ମ୍ୟାନେଜର ଅମର ସାର୍। ତ ସମସ୍ତଙ୍କୁ, ତାପରେ ଆମ ସୁବ୍ରତ ସାର୍, ଆମ ମ୍ୟାଡ଼ାମ୍ ବି ଅଛନ୍ତି। ସମସ୍ତଙ୍କୁ ଠିଆ କରି ଗିଫ୍ଟ ଦେବାରେ ଲାଗିଲେ। ଇଏ ହେଉଛନ୍ତି ରଞ୍ଜନ ଖୁଣ୍ଟିଆ, ଘର ହେଉଛି ସେ ସାଇଡ଼୍ରେ ତାଙ୍କର। ସେ ଆସିଥିଲେ 2 ମାସ ପରେ ବିବେଡ଼ ପାଇଁ ଆସିଥିଲେ, ତାପରେ ପୁଣି ପଳେଇଛନ୍ତି। ତାପରେ ଆସିଲେ ଆମର ପ୍ରେକ୍ଷକ କିଙ୍ଗ ଜଣେ ପୁରୁଷ କି ମହିଳା ଆପଣ ଡାଉଟ୍ କରିବେ କି କ'ଣ ଇଏ ଲୋକ ଆକ୍ଚୁଆଲି। ସେ ଏବେ ନାହାନ୍ତି, କାମ ଛାଡ଼ିଦେଲେ ସେ। କିନ୍ତୁ ପ୍ରେକ୍ଷକ କିଙ୍ଗ ପ୍ରତାପ ସାର୍ ସ୍ୱୟଂ ଆସି ତାଙ୍କୁ ଇଣ୍ଟରଭ୍ୟୁ କରାଇଥିଲା ଆମ ସହିତ। ତ ତାପରେ ଆସିଥିଲା ମୋ ପାଳି। ତ ଜୀବନ ସାରା କାମ କରି 5 ବର୍ଷ 3 ବର୍ଷ ଦେଲା ପରେ ଯଦି କିଛି ନା କିଛି ସେମାନେ ଦେଉଛନ୍ତି ଆମେ ଖୁସି ହେବା ପାଇଁ, ତ ସେଇଟା ଆମେ ଆକ୍ସେପ୍ଟ କରିବା ପାଇଁ ଆମ ଇଚ୍ଛା ଥାଏ। ତ ମୋତେ ସେଇ ଇଏରେ ଲାଷ୍ଟରେ ମୋତେ ଏଇଟା ହିଁ ମିଳିଥିଲା। ଗୋଟେ କପ୍ ଦେଇଥିଲେ ଆଉ ଗୋଟେ ମନି ପ୍ଲସ୍ ଦେଇଥିଲେ। ବାକି ସମସ୍ତେ ମିଶି ଗୋଟେ ଭଲ ସୁନ୍ଦର ଫଟୋ ଉଠାଇଥିଲେ। ସମସ୍ତେ ତାଳିରେ ବହୁତ ସାରା ତାଳି ମାରିଥିଲେ, ଲୋକ ବି ବହୁତ ସାରା ଏଠି ବସିଥିଲେ। ଦେଖି ଖୁସି ଲାଗିଲା କି ନାଇଁ, ଜୀବନ ଏତେ ସମୟ ଦେଲା ଭିତରେ ଆମକୁ ଏଇ ଜିନିଷଟା ହିଁ ମିଳିପାରିଛି। ତ ବାକି ସମୁଦ୍ରକୂଳ ଟିକେ ବୁଲାବୁଲି କଲୁ, ଲୋଟନ ନଗର ଟିକେ ବୁଲାବୁଲି କରି ସବୁ ଦେଖିଲୁ। ତାପରେ ଠାକୁର ଆଲ୍ଲାଙ୍କୁ ଦେଖି